ବରପାଲି ବ୍ଲକ ଅନ୍ତର୍ଗତ ମହଦା ସ୍କୁଲ ପଡ଼ିଆରେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ରବି ଦାସଙ୍କ ସଭାପତିତ୍ୱରେ ଦ୍ୱିତୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ରେମ୍ତା, କାଇଁସିରି, ତିଲେଇମାଲ, ଗୋପେଇପାଲି ଓ ବରପାଲି ସହରର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଓ ସୁରେଶ୍ୱର ଶତପଥୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଭାରତୀୟ ଜନତା ପାର୍ଟି ଆଜି ବରପାଲି ଅଞ୍ଚଳର ପୂର୍ବତନ ବ୍ଲକ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର ବିରୋଜ ପ୍ରଧାନ, ତାଙ୍କର ବ୍ଲକ ସଭାପତି, ପୂର୍ବତନ ବ୍ଲକ ସଭାପତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍, ଏବଂ ତତ୍ସଙ୍ଗେ ସଙ୍ଗେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଶତାଧିକ ଲୋକପ୍ରତିନିଧି ବର୍ତ୍ତମାନର ଏବଂ ଅତୀତର ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍। ଆଗାମୀ ଦିନରେ ତାଙ୍କର ଉପସ୍ଥିତିରେ, ଯୋଗଦାନରେ ଭାରତୀୟ ଜନତା ପାର୍ଟି ଗ୍ରାସରୁଟ୍ ଲେଭେଲ୍ରେ ଆଉ ସୁଦୃଢ଼ ହେବା ଏବଂ ନିଶ୍ଚିତ ରୂପରେ ଉପନିର୍ବାଚନରେ ବିଜୟ ଲାଭ କରିବା, ଏ ପ୍ରକାର ବାତାବରଣ ପୁରା ଅଞ୍ଚଳରେ ତିଆରି ହେଉଛି। ବରପାଲିରୁ ରାଜେନ୍ଦ୍ର ମେହର, ଲାଇଭ୍ ଓଡ଼ିଶା।